କେନ୍ଦ୍ରାପଡ଼ା ମାର୍ଶାଘାଇ କ୍ରସିଂ ଛକଠାରେ ଯିବା ଆସିବା ପାଇଁ ସାଧାରଣ ଲୋକମାନେ ବହୁ ହୀନସ୍ଥା ହେବାକୁ ପଡୁଛି, ଯାହାକି ଜାତୀୟ ରାଜପଥ NH5 ଯାଇଥିଲା ବେଳେ କ୍ରସିଂ ଦେଇ ମାର୍ଶାଘାଇ ବ୍ଲକ ମେଡିକାଲ ତହସିଲ ଅନ୍ୟାନ୍ୟ ସରକାରୀ ଅଫିସ ରହିଅଛି। ମୁଁ ଦେଖିଲି ଯେ ଷ୍ଟାର ଓଡ଼ିଶା ନ୍ୟୁଜ ଏକ ଏମିତି ଏକ ନ୍ୟୁଜ ଯାହାକି ଲୋକମାନଙ୍କ ସମସ୍ୟା ଲୋକମାନଙ୍କ ସମସ୍ତ ସମସ୍ୟାକୁ ଉପସ୍ଥାପନ କରୁଛି ଏବଂ ସରକାରଙ୍କ ପାଖରେ ଏଇ ଲୋକମାନଙ୍କ ସମସ୍ୟା ଉପସ୍ଥାପନ କରିବାର ଷ୍ଟାର ନ୍ୟୁଜ ଏକମାତ୍ର ବିକଳ୍ପ ଭାଇ ମୁଁ ଆପଣଙ୍କୁ ଅନୁରୋଧ କଲି ଆସିବା ପାଇଁ। ଏଥିରେ କାରଣ ହେଉଛି କ'ଣ, ଏ ଯେଉଁ ମାର୍ଶାଘାଇ କ୍ରସିଂ ଏପଟେ ଚାରିପୁର ରାସ୍ତା ପଡ଼ିଛି, NH ଯିବା ବାଟ ପଡ଼ିଛି, କେଉଁଠିକି ପାଦୀପ, ଏପଟେ ଅଙ୍ଗୁଳି ପଞ୍ଚାୟତ ପଞ୍ଚାୟତ ଅଫିସ, ଏପଟ ପକ୍ଷରେ ମାର୍ଶାଘାଇ କଲେଜ, ମାର୍ଶାଘାଇ ତହସିଲ ଅଫିସ, ମାର୍ଶାଘାଇ RD ଅଫିସ, ମାର୍ଶାଘାଇ ସବ୍ଡିଷ୍ଟ୍ରିକ୍ ଅଫିସ ଏବଂ ମାର୍ଶାଘାଇ ଟ୍ରେଜେରୀ, ମାର୍ଶାଘାଇ କଲେଜ ଏବଂ ବିଶେଷ କରି 10 ମଧ୍ୟ ଏଠି ସ୍କୁଲ ଅଛି। କିନ୍ତୁ ଦୁଃଖର କଥା, ପରିତାପର କଥା, 10-10 ସ୍କୁଲ ଥାଇ କଲେଜ ଥାଇ ସବୁଯାକ ଜିନିଷ ସେଇଠି, ଆପଣ ତହସିଲ କୁହନ୍ତୁ, ଟ୍ରେଜେରୀ କୁହନ୍ତୁ, RDMS କୁହନ୍ତୁ, ଇରିଗେସନ କୁହନ୍ତୁ, ପୋଷ୍ଟ ଅଫିସ କୁହନ୍ତୁ, ସବୁ ସେଇଠି, ମେଡିକାଲ ସେଇଠି। କିନ୍ତୁ ଆମର RTO ମହୋଦୟଙ୍କ ଆଖି ଏପର୍ଯ୍ୟନ୍ତ ଖୋଲୁନି ଯେ ବାରମ୍ବାର ମାସରେ ଗୋଟିଏ ନୁହେଁ ଦୁଇଟା ନୁହେଁ ମାସରେ ଶହ ଶହ ଦୁର୍ଘଟଣା ଘଟିଲେ ମଧ୍ୟ ଏପର୍ଯ୍ୟନ୍ତ RTO ମହୋଦୟ RTO ମହାଶୟ ଏପର୍ଯ୍ୟନ୍ତ ଏଠି ଗୋଟେ ହମ୍ପସ କରୁନାହାନ୍ତି ବା ଏଠି ଗୋଟେ ଓଭରବ୍ରିଜ କରୁନାହାନ୍ତି। ସେ ଓଭରବ୍ରିଜ ହେଉନୁ ଅଲଗା କଥା, କିନ୍ତୁ RTO ମହାଶୟଙ୍କୁ RTO ମହୋଦୟ ଅନୁରୋଧ ଷ୍ଟାର ଓଡ଼ିଶା ନ୍ୟୁଜ ମାଧ୍ୟମରେ ଯଥାଶୀଘ୍ର ଏକ ସପ୍ତାହ ମଧ୍ୟରେ ଏକ ମାସ ମଧ୍ୟରେ ସମୟ ଦିଆଗଲା ଏଇ ମାର୍ଶାଘାଇ କ୍ରସିଂ ଉପରେ, ଯେମିତି ଗୋପଛକରେ ହେଇଛି ଆମର ହମ୍ପସ ହେଇଛି ସେହିଭଳି ହମ୍ପସଟା ତିଆରି କରନ୍ତୁ ନଚେତ, ଏବଂ ଗୋଟେ ଗୋଲେଇ ଟ୍ରାଫିକ ପୋଷ୍ଟ କରନ୍ତୁ ନଚେତ, ଆଗାମୀ ଦିନରେ ଏହା ଏକ ଭୟଙ୍କର ଆନ୍ଦୋଳନ ରୂପରେଖ ନେବ। ଏଥିପାଇଁ RTO ମହାଶୟ ସମ୍ପୂର୍ଣ୍ଣ ଦାୟୀ ରହିବେ, ସମସ୍ତ କ୍ଷୟକ୍ଷତିକୁ ସେ ହିଁ ଭରଣା କରିବେ। ଆମେ ଆଶା କରୁଛୁ ଷ୍ଟାର ଓଡ଼ିଶା ନ୍ୟୁଜ ଏ ନ୍ୟୁଜକୁ ଆପଣ RTO ମହାଶୟ ପାଖରେ, RTO ମହୋଦୟ ପାଖରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଭଲ ଉପସ୍ଥାପନ କରିବ ଏବଂ ଲୋକଙ୍କ ସମସ୍ୟା ବହୁ ଶୀଘ୍ର ସମାଧାନ। ମହାପାତ୍ର, ଜିଲ୍ଲା ସମ୍ବାଦୀ ପ୍ରଜାତନ୍ତ୍ର ନ୍ୟୁଜ ପେପର ସଂସ୍କାର ଟିଭିର କେନ୍ଦ୍ରାପଡ଼ା। କ'ଣ ପାଇଁ ଆମକୁ ଡାକିଥିଲେ କହିବେ? ଆମେ ଷ୍ଟାର ନ୍ୟୁଜ ଓଡ଼ିଶାର ନାମ ବ୍ରହ୍ମଙ୍କରଙ୍କୁ ଧନ୍ୟବାଦ ଦେବୁ, ସମସ୍ୟା ଉପରେ ମୁଣ୍ଡ ପୁରେଇଛନ୍ତି। ଏବଂ ଆମର ଏ ଯେଉଁ ମାର୍ଶାଇ କ୍ରସିଂ, ଏ ମାର୍ଶାଇ କ୍ରସିଂରେ ବହୁ ସମୟ ଆକ୍ସିଡେଣ୍ଟ ହେଉଛି, ଏଠି ନିହାତି ହମ୍ପସର ଆବଶ୍ୟକ ରହିଛି ଏବଂ ଓଭରବ୍ରିଜର ଆବଶ୍ୟକ ରହିଛି। ଏଠି 4-5 ଛକ ରହୁଛି, ଏ ଛକରେ ଲୋକମାନେ ଯିବା ଆସିବା ଦ୍ୱାରା ବହୁ ସମୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏଠି ବିଭିନ୍ନ ଅଫିସ ରହୁଛି, ସରକାରୀ ଅଫିସ ଏବଂ କଲେଜ ଏବଂ ଇଞ୍ଜିନିୟରିଂ କଲେଜ ରହୁଛି, ଯାହାଫଳରେ ଯାତାୟାତ ଲୋକଙ୍କର ଭିଡ଼ ରହୁଛି, ଭିଡ଼ ଫଳରେ ଏଠି ବହୁ ସମୟ ଆକ୍ସିଡେଣ୍ଟ ହେଉଛି। ଏଠି ଗୋଟେ ନିହାତି ଓଭରବ୍ରିଜ ଆବଶ୍ୟକ ଏବଂ ହମ୍ପସର ଆବଶ୍ୟକ ରହିଛି। ପ୍ରତିଦିନ ଶତାଧିକ ଲୋକମାନେ ଯିବା ଆସିବା କରିଥାନ୍ତି ଏବଂ ସେହି ରାସ୍ତା ଦେଇ ଆଙ୍ଗୁଳାଇ, କୁହୁଡ଼ି, ବେସରକାରୀ ଇଞ୍ଜିନିୟରିଂ କଲେଜ, IIT କଲେଜରେ ପାଠ ପଢ଼ିବା ପାଇଁ ଶତାଧିକ ଛାତ୍ରଛାତ୍ରୀ କ୍ରସିଂ ଦେଇ ଯା ଆସ କରିଥାନ୍ତି। ଆକ୍ସିଡେଣ୍ଟ ସବୁବେଳେ ହୁଏ, ପାଖରେ ମାନେ କଲେଜ ଏଇଠି ପାଖରେ ଅଛି, PNSIT ଡିପ୍ଲୋମା ଏଇଠି ପାଖରେ ଅଛି, ମାର୍ଶାଇ କଲେଜ ଅଛି, ମାର୍ଶାଇ ଓମେନ୍ସ କଲେଜ ବି ଅଛି, କ୍ରସ୍ ଏପଟୁ ରାମ୍ୟାଞ୍ଜି ପିଲା ଯିବେ ମାର୍ଶାଇ, ମାର୍ଶାଇ ପିଲା ମାନେ ଯଦି ଆସିଲେ ରାମ୍ୟାଞ୍ଜି ବି ଆସିବେ, ତାଙ୍କର ମାନେ ଗୋଟେ ସମାଜ ଅଛି ଯେ ମାନେ ହମ୍ପସ ଦରକାର, ମାନେ ଏଠି ସବୁ ମାନେ ଗାଡ଼ି ବଡ଼ ବଡ଼ ଗାଡ଼ି ଯଦି ମାନେ ଏଇଠି ଆମ ମାନସ ଢାବା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ରଙ୍ଗ ରୋଡ଼ରେ ଗଲାବେଳେ ଗୋଟେ ଟ୍ରକ୍ଟେ ପିଟି ଦେଇଯାଇଛି ଟାଟା ଏଜିରେ, ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ହମ୍ପସ ହେଲେ ସବୁ ପିଲାଙ୍କ ଗାଡ଼ି ସ୍ଲୋ ରହିବ, ବେଗରେ ଯିବ ଏବଂ ସବୁ ମାନେ ସବୁ ସମାଧାନ ଭଲ ରହିବ, ପିଲାମାନେ ଭଲସେ ଯାଇପାରିବେ। ଆଜ୍ଞା, ଇଏ ହେଉଛି ଆମର ଗାଁ କ୍ରସିଂ, ମାର୍ଶାଘାଇ କ୍ରସିଂ, ଏ ଯେଉଁ 4 ଏଠି ହେଇଛି, ସେପଟେ ଆସିବ ପାରାଦୀପରୁ ଗାଡ଼ି ଆସିବ, ଏପଟେ କଟକରୁ ଗାଡ଼ି ଆସିବ, ଚଣ୍ଡୀଗଡ଼ ଗାଡ଼ି ଆସୁଛି, ଏପଟେ କେନ୍ଦ୍ରାପଡ଼ାରୁ ଗାଡ଼ି ଆସୁଛି, ତେଣୁ 4 ଗାଡ଼ି ଆସିଲା ବେଳକୁ ଆମେ ଏପଟେ ପାସ୍ ଟିକେ ଭାରି କଷ୍ଟ ହେଉଛି, ଦୁଇଟି ଆଖି ଆମର ଆମେ 4 ମାନେ ଆମେ କେତେ ଅନେଇବୁ, ତେଣୁ ଅନେକ ସମୟରେ ଆମେ ପିଲା ସମସ୍ତ ଏ ରାସ୍ତା ଛାଡ଼ୁନି, ଏକ୍ସପ୍ରେସରେ ଗାଡ଼ି ଯେତେ ସ୍ପିଡ଼ରେ ଯାଉଛି ଆମେ କ'ଣ କରିବୁ ଆମେ, ତେଣୁ ନିହାତି ହମ୍ପସ ଗୋଟେ ଓଭରବ୍ରିଜ ଏଠି ଆବଶ୍ୟକ, ତେଣୁ ନିହାତି ଯେତେ ଶୀଘ୍ର ପାରୁଛନ୍ତି ହେଲେ ଆମେ ଟିକେ ମାନେ ଶାନ୍ତିରେ ରହିବୁ। ଗୋଟେ 4 ମାର୍ଶାଘାଇ ଗୋଟେ ଜନବହୁଳ ଏରିଆ, ଏଠି ଛାତ୍ରମାନେ ଛାତ୍ରୀମାନେ ପବ୍ଲିକ ଯିବା ଆସିବା ଏବେ NH ଉପରେ ଯାଉଛନ୍ତି, କିନ୍ତୁ ଏ 4 କୌଣସି ଟ୍ରାଫିକ୍ ନାହିଁ କିମ୍ବା କୌଣସି ହମ୍ପସ ନାହିଁ, ଆଉ ସେହି ସମୟରେ ଆଇରନ୍ ଗାଡ଼ି ବାରମ୍ବାର ବହୁ ସ୍ପିଡ଼ରେ ଯାଉଛି, ତେଲ ଟାଙ୍କି ବହୁତ ସ୍ପିଡ଼ରେ ଯାଉଛି, ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଲା ପରେ ଅନେକବାର କହିବା ପରେ ବି ଏଠି ଗୋଟେ ହମ୍ପସ କିମ୍ବା ଟ୍ରାଫିକ୍ର ବ୍ୟବସ୍ଥା କରାଯାଉନି, ଏଠି ଗୋଟେ ଟ୍ରାଫିକ୍ ପୋଲିସ ଦିଆଯିବା ସହିତ ଏଠି 4 ଗୋଟେ ହମ୍ପସ ଯେତେ ଯଥାଶୀଘ୍ର ସମ୍ଭବ ହେଲେ ଗଲେ ଏ ଏରିଆରେ ଲୋକମାନେ ଆକ୍ସିଡେଣ୍ଟ ବା ଅନ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ କହିବା ମୁତାବକ ପ୍ରତିଦିନ କ୍ରସିଂରେ କିଛି ନା କିଛି ଦୁର୍ଘଟଣା ଘଟୁଥିବା ନଜର ରହିଛି, ସେଥିପାଇଁ ଜାତୀୟ ରାଜପଥ ଉପରେ ଏକ ଓଭରବ୍ରିଜ ନିର୍ମାଣ କରାଗଲେ ସାଧାରଣ ଲୋକମାନେ ଦୁର୍ଘଟଣାରୁ ରକ୍ଷା ପାଇପାରିବେ ବୋଲି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ମତାମତ ଦେଇଥିଲେ। କେନ୍ଦ୍ରାପଡ଼ାର ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ସରକାର ଆମ ଗାଁ ବିକାଶ ପରେ ମାଳମାଳ ଯୋଜନା କରିଥିବା ସ୍ଥଳରେ
ସବୁଠାରୁ ଅଧିକ ରାଜସ୍ୱ ଦେଇ ଆସୁଥିବା ଜିଲ୍ଲା କେନ୍ଦୁଝରର ଅନେକ ଅଞ୍ଚଳ ପାଇଁ ଏହିସବୁ ଆକାଶ କୟାଁ ଚିଲିକା ମାଛ ସଦୃଶ। କେବଳ ପ୍ରଶାସନର କାଗଜ କଲମରେ ଚାଲିଛି ଏହିସବୁ ଯୋଜନା। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଂଶପାଳ ବ୍ଲକର କଦକଳାର ହଳଡିହିବାସୀଙ୍କ କ୍ଷେତ୍ରରେ। ବିକାଶଠୁ ବହୁ ଦୂରରେ ଏହି ଗାଁକୁ ବର୍ଷା ଦିନେ ଯିବା ଆସିବା ପାଇଁ ଭରା ନାଳକୁ ପାର କରିବା ପାଇଁ ଦୌଡ଼ି ହିଁ ଭରସା। ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ପିଲା ମଧ୍ୟ ଏହି ଦୌଡ଼ି ଧରି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ସ୍କୁଲକୁ ଯିବା ଦୃଶ୍ୟ ଦେଖି ଯେକେ ଏବେ ସ୍ତମ୍ଭୀଭୂତ ହୋଇଯିବ। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ସତୀରେ ପରି ପାଲଟିଛି ପ୍ରହସନ। ପ୍ରଶାସନର ଏ ଅଞ୍ଚଳ ଉପରେ ନଜର ନ ପଡିବା ନିଶ୍ଚିତ ଭାବେ ପରିତାପର ବିଷୟ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ରାଜେଶ କୁମାର ସେଠୀ, ଷ୍ଟାର ଓଡ଼ିଶା ନ୍ୟୁଜ। ମୋ ସରକାର କାର୍ଯ୍ୟକ୍ରମର ତଦାରଖ କଲେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ। ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ସୁବଳୟା ଥାନାକୁ ଆସି ମୋ ସରକାର କାର୍ଯ୍ୟକ୍ରମର ତଦାରଖ କରି ସୁବଳୟା ଥାନା ଟିକ୍ରାପଡ଼ା ଗ୍ରାମର ଗିରିଧାରୀ ମେହେରଙ୍କ ତଥା 23/10/2019 ସୁବଳୟା ଥାନାରେ କରିଥିବା କେସ୍ର ତଦାରଖ କରିବା ସହିତ ତାଙ୍କ ଘର ଟିକ୍ରାପଡ଼ାକୁ ଯାଇ ତାଙ୍କ ପ୍ରତି ପୋଲିସର ବ୍ୟବହାର ଏବଂ ଆଚରଣ ଉପରେ ପଚାରି ବୁଝିବା ସହିତ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିବାର ପ୍ରକାଶ କରିଥିଲେ। ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 5T ଓ ମୋ ସରକାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରତ୍ୟେକ ଥାନାରେ ଯେକୌଣସି ଲୋକ ରିପୋର୍ଟ ଦେବା ପାଇଁ ଆସୁଛନ୍ତି, ଯେକୌଣସି ଲୋକ କୌଣସି ସମସ୍ୟା ପାଇଁ ଆସୁଛନ୍ତି, ତାକୁ ଆମେ ଉଚିତ ବ୍ୟବହାର ଦେଉଛୁ ଏବଂ ତାଙ୍କର କାର୍ଯ୍ୟ ତ୍ୱରିତ ସମାଧାନ କରୁଛୁ। ସେ ଅନ୍ତର୍ଗତ ଆମେ କଥା ଆସିଥିଲୁ ଜଣେ ରିପୋର୍ଟକାରୀଙ୍କୁ ଭେଟିବା ପାଇଁ ଟିକରପଡ଼ାକୁ, ଆଉ ତାଙ୍କୁ ପଚାରିଲୁ ଆମେ ତାଙ୍କ କେମିତି ଭଲ ବ୍ୟବହାର ପାଇଲେ। ସେ କହିଲେ ବହୁତ ଉତ୍ତମ ବ୍ୟବହାର ପାଇଲୁ ଆମେ, ଥାନାରେ ଯେମିତି ଯେତିକି ଆଶା କରୁଥିଲେ ତାଠୁ ବେଶୀ ଭଲ ବ୍ୟବହାର ପାଇଲେ। ଆମେ ସବୁ ଥାନାକୁ ନିର୍ଦ୍ଦେଶ ଦେଉଛୁ, ସମସ୍ତେ ଆମେ ଚେଷ୍ଟା କରୁଛୁ ଯେକୌଣସି ଲୋକ ଥାନାକୁ ଯିବେ ସେମାନେ ଥାନାରେ ଭଲ ବ୍ୟବହାର ପାଇବେ ଏବଂ ତାଙ୍କ କାର୍ଯ୍ୟ ତ୍ୱରିତ ସମାଧାନ କରାଯିବ। ସୁଗିଆ ଥାନାକୁ ଯାଇଥିଲି, ସୁଗିଆ ଥାନା ବୋଲେ ବହୁତ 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 ହେଲ୍ପ କଲେ, ସାହାଯ୍ୟ କଲେ। ଯେଉଁ ଯେଉଁ ଯିବା ପରେ ବହୁତ ବଢ଼ିଆ ବ୍ୟବହାର ଦେଲେ, ଚେୟାର ଫେୟାର ଦେଲେ, ବସିବାର ଲାଗି ବି ଚେୟାର ଦେଲେ, ଆଉ ପାଣି ଫାଣି ବି ଚା ଫଳ ଦେଇକିରି କାଣା କାମ କାଣା ବୋଲିକି ପଚାରିଲେ, କାମ ଦେଇଦେଲେ, ମୁଁ ଏଫଆଇଆର୍ ଲେଖିକି ଦେଲି, ସାଙ୍ଗେ ସାଙ୍ଗେ ମୋତେ ସେଟା ଏଫଆଇଆର୍ କରିଦେଲେ, ଆଉ ତାପରେ ମୋତେ ଏଫଆଇଆର୍ କପିଟେ ବି ଦେଇଦେଲେ। ଏହି କାର୍ଯ୍ୟକ୍ରମରେ ସୁବଳୟା ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ଥାନାର ସମସ୍ତ ଅଧିକାରୀ ତଥା ଉପଖଣ୍ଡ ଥାନା ଅଧିକାରୀ ଧୀରଜ କୁମାର ଚୋପଦାର ଏବଂ ସୁବଳୟା ସରପଞ୍ଚ ଲିଲି ପାତ୍ର ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର 5T ମୋ ସରକାର କାର୍ଯ୍ୟକ୍ରମ କେତେ ଦୂର ସଫଳ, ଆଜି ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପି ସୁବଳୟା ଥାନାକୁ ଆସି ତା ତଦାରଖ କରିଛନ୍ତି। ଗିରିଧାରୀ ମେହେର ଟିକ୍ରାପଡ଼ା, ଯିଏକି ତାଙ୍କ ବିଗତ ଦିନରେ ଗୋଟେ ମଟର ଚୋରି ହୋଇଥିଲା ଏବଂ ସେ ସୁବଳୟା ଥାନାରେ ଏଫଆଇଆର୍ କରିଥିଲେ, ସୁବଳୟା ଥାନାରୁ ସେ ବହୁତ ସୁନ୍ଦର ବ୍ୟବହାର ପାଇଲେ ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା, ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଏଫଆଇଆର୍ର କପି ପ୍ରଦାନ କରାଗଲା। ସୁବର୍ଣ୍ଣପୁର ଜିଲ୍ଲା ଟିକ୍ରାପଡ଼ା, ରାଜେଶ କୁମାର ସେଠୀ, ଷ୍ଟାର ଓଡ଼ିଶା ନ୍ୟୁଜ। ଓଡ଼ିଶା ସମବାୟ ସମିତି ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କ୍ରାନ୍ତିକାରୀ ବିକାଶ ପୁରୁଷ ତଥା ପୂର୍ବତନ ଜାତୀୟ କଂଗ୍ରେସର ରାଜ୍ୟ ଉପସଭାପତି ସ୍ୱର୍ଗତ ହରିଶ ଗୌରାଙ୍କ ତୃତୀୟ ଶ୍ରାଦ୍ଧ ସ୍ମୃତି ସଭା ତାଙ୍କ ଜନ୍ମସ୍ଥାନ ଗରଖପୁର ବ୍ଲକ ନଡ଼ିଆବରେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ସମବାୟ ନେତାଙ୍କ ସରଳ ଜୀବନଯାପନରେ ସମାଜସେବା କିଭଳି ସମ୍ଭବ ହୋଇପାରିଥିଲା ସେ ବିଷୟରେ ଆଲୋକପାତ କରିଥିଲେ। ହରିଶ ଗୌରାଙ୍ଗ ସ୍ମୃତି କମିଟିର ସଭାପତି ତଥା ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନଟବର କାନୁନଙ୍କୁ ସଭାରେ ସଭାପତିତ୍ୱ କରି ସ୍ୱର୍ଗତ ହରିଶ ବାପୁଙ୍କ ନୀତି ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହୋଇ ସମାଜସେବା କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଶ୍ରୀ ରବି ଦାସ ଉପସ୍ଥିତ ହୋଇ ସ୍ୱର୍ଗତ ଗୌରାଙ୍ଗଙ୍କ ବହୁମୁଖୀ ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଦୀପିକା ପ୍ରିୟଦର୍ଶିନୀ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଶ୍ରୀ ରାଜେଶ ଦାସ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନୃସିଂହ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦେବଙ୍ଗତ ସମବାୟ ନେତାଙ୍କ ଜୀବନୀ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ମନ୍ତ୍ରୀ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଗରଖପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଗାଁଠୁ ସହର ସବୁଠି କଟୁଛି ମଣିଷର ବ୍ୟସ୍ତବହୁଳ ବସ୍ତୁବାଦୀ ଜୀବନ। କାହା ପାଖରେ ଫୁରସତ ନାହିଁ ଅନ୍ୟର ଦୁଃଖ ସୁଖରେ ସାମିଲ ହେବା ପାଇଁ। ତଥାପି ଏହି ବ୍ୟସ୍ତବହୁଳ ବସ୍ତୁବାଦୀ ସମାଜରେ ଆଜି ବି ହଜିନି ମାନବିକତା, ମରିଯାଇନି ମଣିଷ ପଣିଆ, ଆଜି ବି ବଞ୍ଚିଛି ମଣିଷ ପଣିଆ। ଆଉ ମଣିଷ ପଣିଆକୁ ପ୍ରମାଣ କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌତ ପରିଷଦ ଅନ୍ତର୍ଗତ ମଧୁବନ ଅଞ୍ଚଳର ଯୁବଗୋଷ୍ଠୀ। ଆଉ କହିପାରୁନଥିବା ଅସହ୍ୟ ଯନ୍ତ୍ରଣାକୁ ସହି ଛଟପଟ ହୋଇ ବଞ୍ଚୁଥିବା ନିରୀହ ପଶୁ ପ୍ରତି ତାଙ୍କର ଦାୟିତ୍ୱବଦ୍ଧତାର ପ୍ରମାଣ କରିବାକୁ ଯାଇ ଦେଖାଇଛନ୍ତି ମଣିଷ ପଣିଆ। ମଧୁବନ ଅଞ୍ଚଳରେ ଦୀର୍ଘ ଦିନ ହେବ ବହୁ ବୁଲାଷଣ୍ଢଙ୍କ ଦେହରେ କୌଣସି କାରଣରୁ ଗଭୀର କ୍ଷତ ହେବା ସହ ଦିନକୁ ଦିନ ଅସୁସ୍ଥ ହୋଇଥିବାର ଲକ୍ଷ୍ୟ କରିଥିଲେ ଯୁବଗୋଷ୍ଠୀ।
ତେବେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତରକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଷଣ୍ଢ ଦୁଇଟିକୁ ମନରେ କୌଣସି ଘୃଣା ଭାବ ନ ରଖି ଜୀବନକୁ ବାଜି ଲଗାଇ ନିଜସ୍ୱ ଉଦ୍ୟମରେ କ୍ଷତ ଗୁଡ଼ିକ ସଫା କରିବା ପାଇଁ ଆରମ୍ଭ କରିଥିଲେ ଚିକିତ୍ସା। ମାତ୍ର ଚିକିତ୍ସା ଅଭାବରୁ କ୍ଷତରେ ପୋକ ସାଲୁବାଲୁ କରୁଥିଲା ବେଳେ କ୍ଷତ ସଫା କରି ଔଷଧ ଲଗାଇ ଲଗାତାର ସେବା ଶୁଶ୍ରୂଷା ଦେଇ ସୁସ୍ଥ କରିବା ସଫଳ ହୋଇଥିବା ଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ରୋଡ୍ସ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଜିଲିକା ବୋଇତ ବନ୍ଦାଣ ମହୋତ୍ସବ 2019 ପାଇଁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ପରିଷଦର ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ଓ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗିରଥୀ ପ୍ରଧାନ, ଚିଲିକା ବିଡିଓ ସୁଷମା ବାରିକ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟାପକ କୈଳାସ ଚନ୍ଦ୍ର ମହାରଣା, ଏମାନଙ୍କ ବ୍ୟତୀତ ବାଲୁଗାଁ ଅଞ୍ଚଳର ବିଭିନ୍ନ ବ୍ୟବସାୟୀ ସଂଘ, ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ମହିଳା ସଂଘ କର୍ମକର୍ତ୍ତା ଓ ଚିଲିକା ସାମ୍ବାଦିକ ସଂଘର ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର ମାସର 11 ତାରିଖ ଠାରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଏହି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଚିଲିକା ବିଧାୟକ ମନ୍ତବ୍ୟ ରଖିଥିଲେ। ଏହି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ନିଜେ ବିଧାୟକ ଥିବାବେଳେ ଆବାହକ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗିରଥୀ ପ୍ରଧାନ ଅଛନ୍ତି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା 2 ନମ୍ବର ୱାର୍ଡରେ ଥିବା ଶ୍ରୀକୃଷ୍ଣ କପଡ଼ା ଗୋଦାମରେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ହୋଇଯାଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତେବେ ଦ୍ୱୀପରୁ ନିଆଁ ଲାଗି ଏଭଳି ଅଘଟଣ ଘଟିଥିବା ସୂଚନା। ଜେସିବି ମେସିନ୍ ସାହାଯ୍ୟରେ ଗୋଦାମର ସଟର ଖୋଲାଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଭୟାବହ ଅଗ୍ନିକାଣ୍ଡକୁ ନେଇ ଆତଙ୍କିତ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।